ଯିଏ ଚାନ୍ଦୁଆ ପ୍ରସ୍ତୁତି, କିଏ ସିଲେଇ ମେସିନରେ ସିଲେଇ କରୁଛେ ତ ଆର୍ କିଏ ନିଜର ହାତେ ବୁନୁଛେ। ଛୋଟ ପିଲାନ ବଡ଼ବଡ଼ୁଆ ତକ ସକାଳ ପାଇଲେ କି ନେଇ ଲାଗି ପଡ଼ୁଛନ୍ ଚାନ୍ଦୁଆ ବନାବାର କାମେ। ଗୋଟେ କି ଦୁଇଟା ପରିବାର ନାଇଁ ସେ, ବୌଦ୍ଧ ଜିଲ୍ଲା ବୁଟୁପାଲି ଗାଁର ସବୁ ପରିବାର ଚାନ୍ଦୁଆ ବନାସନ୍। ଭିନ୍ ଭିନ୍ ଡିଜାଇନ୍ର ଚିକ୍ମିକ୍ ଜରି, ପଥରର ମୋତି ବ୍ୟବହାର କରିକିନା ଚାନ୍ଦୁଆ, ଛତା, ମହାପୁରୁ ଜଗନ୍ନାଥ, ମୟୂରର ସୁନ୍ଦର ସୁନ୍ଦର ଡିଜାଇନ୍ ସଙ୍ଗେ ଘର ସାଜସଜା ସାମାନ ବନେଇଥିସନ୍ ଏ କାରିଗରମାନେ। ଇଥିଲାଗି ସେମାନଙ୍କୁ ବହୁତ ପରିଶ୍ରମ ପଡ଼ୁଥିବାର ବେଳେ ସେ ହିସାବେ କିନ୍ତୁ ପାରିଶ୍ରମିକ ମିଳୁନେଇଥିବାର କହିଛନ୍ କାରିଗର। ଏଟା ଆମେ ତିଆରି ହଉଛୁ ବହୁତ ବର୍ଷ ହେଇଗଲାଣ, ସେ ଅଜାମାଙ୍କ ଅମଳରୁ ଯାଇ ଆସୁଛନ୍। ଆଉ ଏଟା ଆଗ ଟିକେ ଖାଲି ଚୈତ ମାସରେ ତିଆରି ହଉଥିଲେ, ଏବେ ସବୁ ମାସରେ ସେଲ୍ ହେଉଛେ, ବନଉଛନ୍। ସେଲ୍ ହେଲେ ବି ଆମର ଲାଭ ମିଳୁନି, ଏବେ ସବୁ ରେଟ୍ ବଢ଼ିଯାଇଛି। ଆମ ଜି ଏସ୍ ଟି ବିଲ୍ ଯେମିତି ଲାଗିଯାଇଛି, କପଡ଼ା ରେଟ୍ ସବୁ ଅଧିକା ରେଟ୍ ନେଉଛନ୍, ଲାଭ କିଛି ନାହିଁ। ପରିଶ୍ରମ ଦେଖିଲା ବେଳେ ଲାଭ କିଛି ନାହିଁ ମିଳିବାକେ। ସ୍ୱତନ୍ତ୍ରତା ଇଆର ବଢ଼ିଆ, ସବୁଠାରୁ ଭଲ ମାନେ ଆମ ଓଡ଼ିଶା ସାରା ଯେ ପିପିଲି ଚାନ୍ଦୁଆ ଆଉ ଇଏ ଉନିଆ କେନାଡ଼ ଯେନ୍ ହେଉଛି, ଆମ ବୁଟୁବାଲିଟା ହେଉଛି ସବୁଠାରୁ ଭଲ। ତାର ଚିତ୍ରକଳା, ତାର ସେ ଯେନ୍ ସାଜସଜ୍ଜାଟା ସବୁଠାରୁ ଭଲ। ବହୁତ ବିଜ୍ଞାପିତ ଅଞ୍ଚଳର ଦୁଇଟା ୱାର୍ଡର 500 ପରିବାର କିଣିକିନା ବୁଟୁପାଲି ଗାଁ ପିପିଲି ଚାନ୍ଦୁଆ ପରେ ଏଇ ଗାଁ ଚାନ୍ଦୁଆ ବନାବା ଥି ବନେ ନା କରିଛି। ହେଲେ କାରିଗରମାନଙ୍କୁ ପ୍ରୋତ୍ସାହନ ନାଇଁ ମିଳୁଥିବା ଲାଗି ଧୀରେ ଧୀରେ ଇନର ଚାନ୍ଦୁଆର ଚାହିଦା କମିଗଲାନ। ସରକାରଙ୍କର ଆଡ଼ୁ ବ୍ୟାଙ୍କ ଲୋନ୍, ତାଲିମ ଆର୍ ବଜାର ବ୍ୟବସ୍ଥା କରାଇଦେଲେ ନା କରବାର ସଙ୍ଗେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି କହିଛନ୍ ବୁଦ୍ଧିଜୀବୀ। ଇ ତାଙ୍କର ସଂସ୍ଥାରେ ବଞ୍ଚାଇ ରଖିବାକୁ ହେଲେ କିଛି ଯଦି ସାହାଯ୍ୟ ପାଇବେ ଏଇମାନେ ସରକାରରୁ, ସେମାନେ ଆଉ ଟିକେ ଉତ୍ତୀର୍ଣ୍ଣ ହେଇକି ଉପରକୁ ଯାଇପାରିବେ। ହଁ, ପଇସା ପତ୍ର ତ ଅଭାବ ରହୁଛି, ଯେତେ ହେଲେ ବି ଅଭାବ ରହିବ ସେଟା। ହେଲେ ପଇସା ପତ୍ର ଯଦି ସରକାର ତରଫରୁ ସାହାଯ୍ୟ ମିଳେ, ଏମାନେ ଆହୁରି କିଛି ଉପରକୁ ଏମାନେ ଉଠିପାରିବେ। ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକେ ଯାଇପାରତେ ଏଇ ଚାନ୍ଦୁଆ କାରିଗର। ସରକାର ଏମାନଙ୍କୁ ଆଇଁକାଗେ ରଖିକିନା ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦଉ। ବୌଦ୍ଧନ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।